ଡାଇବେଟିକର କମ୍ପ୍ଲିକେସନ୍ କ'ଣ? ଡାଇବେଟିକ୍ ହେଉଛି ଷ୍ଟେଜ୍ ଯାହାଦ୍ୱାରା ଆମ ରକ୍ତରେ ଶର୍କରା ମାତ୍ରା ଅଧିକ ଥାଏ, ଏହାଦ୍ୱାରା ଆମର ବିଭିନ୍ନ ପ୍ରକାର କମ୍ପ୍ଲିକେସନ୍ ହୁଏ। ତ କେଉଁ କେଉଁ ଅର୍ଗାନ୍ ଡାଇବେଟିକ୍ ଦ୍ୱାରା ଏଫେକ୍ଟ ହୁଏ? ସେ ହେଉଛି ଆଖି, ତାଦ୍ୱାରା ରେଟିନୋପାଥି ହୁଏ। ନର୍ଭ, ଯାହାଦ୍ୱାରା ନ୍ୟୁରୋପାଥି ହୁଏ। ହାର୍ଟ, ଯାହାଦ୍ୱାରା କାର୍ଡ଼ିଓମାୟୋପାଥି ସିଭି ବା ଷ୍ଟ୍ରୋକ୍ ଟାଇପ୍ ହୁଏ। ଆଉ ଗୋଟେ ହେଉଛି କିଡ଼୍ନୀ, ଯାହାଦ୍ୱାରା ଡାଇବେଟିକ୍ ନେଫ୍ରୋପାଥି ବା କିଡ଼୍ନୀ ଜନିତ ରୋଗ ହୋଇଥାଏ। ତେଣୁ ଏହିସବୁ କମ୍ପ୍ଲିକେସନ୍ରୁ ଦୂର ରହିବା ପାଇଁ ଆମକୁ ପ୍ରଥମେ ଡାଇବେଟିକ୍ର କଣ୍ଟ୍ରୋଲ୍ ରଖିବାକୁ ପଡ଼ିବ। ଡାଇବେଟିକ୍ ଯଦି ଆମର କଣ୍ଟ୍ରୋଲ୍ ରହିଲା, ଆମେ ଏହି କମ୍ପ୍ଲିକେସନ୍କୁ ଏଭଏଡ଼୍ କରିପାରିବା।